ଯେଉଁଠି ଚୀନ ସେଇଠି କାଙ୍ଗାଳି ସିନ୍। ଏକଥା ଏଇଥିପାଇଁ କୁହାଯାଉଛି, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଏବଂ ନେପାଳ ଏ ସମସ୍ତ ଦେଶ ଏବେ ଚୀନ ଋଣରେ ବୁଡ଼ିବାକୁ ବସିଛନ୍ତି। ନିକଟରେ ଶ୍ରୀଲଙ୍କାର ଅବସ୍ଥା ବିଷୟରେ ଆପଣମାନେ ଜାଣିଛନ୍ତି। ଏବେ ଆଉ ଦୁଇ ଦେଶ ବାଂଲାଦେଶ ଏବଂ ନେପାଳ ମଧ୍ୟ ସମାନ ଅବସ୍ଥା ଭୋଗିବାକୁ ଯାଉଛନ୍ତି। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆର୍ଥିକ ଦୁଃସ୍ଥିତି ଦେଇ ଗତି କରିବା ଶ୍ରୀଲଙ୍କା ପରିସ୍ଥିତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଦିନକୁ ଦିନ ରସା ତଳକୁ ଯାଉଥିବା ଶ୍ରୀଲଙ୍କା ଅର୍ଥନୀତିକୁ ନେଇ ବିଭିନ୍ନ ରାଷ୍ଟ୍ର ଯେଭଳି ଭାବେ ଡ୍ରାଗନର ଋଣ ଜାଲରେ ନ ପଡ଼ିବେ ସେଥିପାଇଁ ବେଶ ସତର୍କତା ଅବଲମ୍ବନ କରୁଛନ୍ତି। ଏଭଳି ସମୟରେ ଶ୍ରୀଲଙ୍କା ପରେ ନେପାଳ ଓ ବାଂଲାଦେଶ ମଧ୍ୟ ବର୍ତ୍ତମାନ ଚୀନ ଟାର୍ଗେଟରେ ରହିଛି। ଡ୍ରାଗନ ନେପାଳ ସରକାରଙ୍କୁ 15 ବିଲିୟନ୍ ଡଲାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ନେପାଳର ବିଭିନ୍ନ ପ୍ରକଳ୍ପରେ ଏହି ଅର୍ଥ ବିନିଯୋଗ କରିବ ଡ୍ରାଗନ। ଏହା ପୂର୍ବରୁ ଚୀନ ଏବଂ ନେପାଳ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଯୁକ୍ତି ଦର୍ଶାଯାଉଥିଲେ ମଧ୍ୟ ଭୟଙ୍କର ଆର୍ଥିକ ସଙ୍କଟରେ ଗତି କରୁଥିବା ନେପାଳ ଚୀନଠାରୁ ନେଉଥିବା ଅର୍ଥ ଆଗାମୀ ଦିନରେ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ସେପଟେ ବାଂଲାଦେଶରେ ଅଶାନ୍ତ ପରିସ୍ଥିତି। ନିକଟରେ ଚୀନର ବିଦେଶ ମନ୍ତ୍ରୀଙ୍କ ଗସ୍ତ ସମୟରେ ବାଂଲାଦେଶରେ ପ୍ରବଳ ବିକ୍ଷୋଭ ଓ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଚୀନ ଓ ବାଂଲାଦେଶ ମଧ୍ୟରେ 4 MOU ମଧ୍ୟ ସ୍ୱାକ୍ଷର ହୋଇସାରିଛି। ଏହି MOU ସହାୟତାରେ ଚୀନ ଏବେ ବାଂଲାଦେଶର ସମୁଦ୍ର ଉପରେ ନିଜର କାୟା ବିସ୍ତାର କରିବାକୁ ପ୍ରୟାସ କରିଛି। ତେଲ, ସାଂସ୍କୃତିକ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାମରେ ଚୀନ ବାଂଲାଦେଶକୁ ନିଜ ଆୟତକୁ ନେବାରେ ସଫଳ ହୋଇଛି ବୋଲି କୁହାଯାଉଛି। ଏହାସହ ଚୀନ ସମୁଦ୍ରରେ ନିଜର ବଳ ଗଟାଉଛି। ଆପଣ ଜାଣିଛନ୍ତି ବଙ୍ଗୋପସାଗର ଭାରତ ଓ ବାଂଲାଦେଶ ପାଇଁ କେତେ ମହତ୍ତ୍ୱ ରଖେ, ଆଉ ଏବେ ଚୀନ ଏହି ବଙ୍ଗୋପସାଗର ଉପରେ ନଜର ପକାଇଛି। ଚୀନ ଏବଂ ବାଂଲାଦେଶ ସହ ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫି ଚାଇନା ନାମରେ ଏକ MOU ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଚୀନ ଦକ୍ଷିଣ ଏସିଆରେ ପ୍ରବେଶ କରିବାର ଯେଉଁ ପ୍ରୟାସ କରୁଥିଲା ସେଥିରେ ଗୋଟିଏ ପାଦ ଆଗକୁ ବଢ଼ିଛି ବୋଲି କୁହାଯାଉଛି, ଯାହାକି ଭାରତ ପାଇଁ ଭଲ ନୁହେଁ। ଏହାସହ ଚାଇନା ବାଂଲାଦେଶକୁ ଡିଜାଷ୍ଟାର ଆସିଷ୍ଟାଣ୍ଟ ରିଲିଫ ଯୋଗାଇବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଏହି ସାହାଯ୍ୟ ଆଳରେ ଚୀନ ଧୀରେ ଧୀରେ ବାଂଲାଦେଶକୁ ନିଜର ପେଟ କରିବା ଦିଗରେ ସଫଳ ହେବାକୁ ଯାଉଛି ବୋଲି କୁହାଯାଉଛି। ଶ୍ରୀଲଙ୍କା, ମିଆଁମାର, ପାକିସ୍ତାନ ଆଉ ଏବେ ନେପାଳ ଓ ବାଂଲାଦେଶ ଚୀନର ଚାଲରେ ଫସିବାକୁ ଯାଉଛନ୍ତି। ଆପଣଙ୍କୁ କହିରଖେ, ସବୁଠାରୁ ଅଧିକ ପାୱାର କଟ୍ ବାଂଲାଦେଶରେ। LNGରେ ଚାଲେ ବାଂଲାଦେଶର ପାୱାର ପ୍ଲାଣ୍ଟ। ରୁଷ ଓ ୟୁକ୍ରେନ ଯୁଦ୍ଧ ପରଠାରୁ LNG ସପ୍ଲାଏ ବାଧାପ୍ରାପ୍ତ ଫଳରେ ବାଂଲାଦେଶରେ ଏବେ ଘୋର ଶକ୍ତି ସଙ୍କଟ ଦେଖାଯାଉଛି। ବିଜୁଳି ସଙ୍କଟ ଫଳରେ ସମସ୍ତ କମ୍ପାନୀର ପ୍ରଡକ୍ସନ ଉପରେ ପ୍ରଭାବ ପକାଇଛି। ଏବଂ ଆପଣ ଜାଣିଥିବେ ବାଂଲାଦେଶ ଟେକ୍ସଟାଇଲ ରେଡିମେଡ୍ ଇଣ୍ଡଷ୍ଟ୍ରି ଏବେ ସଙ୍କଟ ଭିତରେ ଗତି କରୁଛି, ଫଳରେ ସିଧାସଳଖ ବାଂଲାଦେଶର ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଛି। ବାଂଲାଦେଶ ଦେଶର ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ଆକାଶ ଛୁଆଁ। ଏସବୁ ଭିତରେ ଚୀନ ଆର୍ଥିକ ସହାୟତାର ହାତ ବଢ଼ାଇ ବାଂଲାଦେଶର ସାମୁଦ୍ରିକ ଇଲାକାରେ ନିଜର କାୟା ବିସ୍ତାର କରିବାର ଯୋଜନାରେ ସଫଳ ହୋଇଛି ବୋଲି କହୁଛନ୍ତି ବିଶେଷଜ୍ଞ। ଆଉ ଏବେ ଚୀନ ବାଂଲାଦେଶକୁ 10 ବିଲିୟନ୍ ଡଲାର ଋଣ ଦେବାକୁ ରାଜି ହୋଇଛି। ଆପଣଙ୍କୁ କହିରଖେ, IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ମଧ୍ୟ କରଜରେ ଡୁବିଛି ବାଂଲାଦେଶ। ଭାରତର ପଡ଼ୋଶୀ ଦେଶମାନେ ଯେଉଁ ଋଣ ନେଇଛନ୍ତି IMF ଠାରୁ, ସେହି ତାଲିକାରେ ବାଂଲାଦେଶ ତୃତୀୟ ସ୍ଥାନରେ ରହିଛି। ପ୍ରଥମରେ ରହିଛି ପାକିସ୍ତାନ, ଦ୍ୱିତୀୟରେ ଶ୍ରୀଲଙ୍କା ଓ ତୃତୀୟରେ ବାଂଲାଦେଶ ରହିଛି। ପ୍ରାୟ 762 ମିଲିୟନ୍ ଡଲାର ଋଣ ନେଇଛି ବାଂଲାଦେଶ। ଗୋଟିଏ ସମୟ ଥିଲା 20% GDP ସହ ଭାରତକୁ ପଛକୁ ଛାଡ଼ି ଦେଇଥିଲା ବାଂଲାଦେଶ। ସବୁଠାରୁ ଦ୍ରୁତଗତିରେ ଇକୋନୋମିକର ବଢ଼ୁଥିବା ଦେଶ ଥିଲା ବାଂଲାଦେଶ, ଆଉ ଏବେ କାଙ୍ଗାଳ ହେବା ରାସ୍ତାରେ। ଆଉ ବାଂଲାଦେଶ ଏବେ ଚୀନ ଶରଣରେ। କିଛି ବର୍ଷ ପୂର୍ବରୁ ଚୀନ ଶ୍ରୀଲଙ୍କା ପ୍ରତି ମଧ୍ୟ ଦୟା ଦେଖାଇଥିଲା, ଶ୍ରୀଲଙ୍କାକୁ ବହୁତ ଅର୍ଥରାଶି ମଧ୍ୟ ଦେଇଥିଲା, ଯାହାର ପେମେଣ୍ଟ ଦେଇନପାରି ଶ୍ରୀଲଙ୍କାର ଆର୍ଥିକ ଅବସ୍ଥା ଖରାପ ହୋଇଯାଇଥିଲା। ଆଜି ଶ୍ରୀଲଙ୍କା ଏକ ଅଦୃଶ୍ୟ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ଏଭଳି ପରିସ୍ଥିତିରେ ଚୀନ, ନେପାଳ ଓ ବାଂଲାଦେଶ ପ୍ରତି ଦେଖାଉଥିବା ଦୟା ସନ୍ଦେହ ପରିସରକୁ ଆସିଛି। ସେଇଥିପାଇଁ କୁହାଯାଉଛି, ଯେଉଁଠି ଚୀନ ସେଇଠି କାଙ୍ଗାଳି ସିନ୍। ନମସ୍କାର।